ସାର୍ ଆପଣ ପ୍ରଚାର କମିଟିର ଅଧ୍ୟକ୍ଷ ହେବା ପରେ କଂଗ୍ରେସର ଯେଉଁଭଳି ଭାବରେ କ୍ୟାମ୍ପେନ୍ ହେବା କଥା 2024 ପାଇଁ ସେଥିରେ ଟିକେ ପଛୁଆ ରହିଯାଇଛନ୍ତି କି? ନା, ଆମର ବର୍ତ୍ତମାନ କଂଗ୍ରେସ ବିଭିନ୍ନ ଜାଗାରେ ଆମର ଆରମ୍ଭ କରିଦେଇଛୁ କାମ। ବ୍ଲକ ସ୍ତରରେ ଆମର ଯୋଉ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଥିଲା, ତାପରେ ବର୍ତ୍ତମାନ ଘରେ ଘରେ କଂଗ୍ରେସ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ଲୋକମାନେ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ଘରକୁ ଘର ବୁଲିବାର ବର୍ତ୍ତମାନ ଯୋଜନା ସବୁ ଯୋଉ ହେଇଛି, ସେଥିରେ ଅନେକ ଜାଗାରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆଉ କେତେ ଜାଗାରେ ସେଟା ଆଉ ଟିକେ ତାକୁ ତ୍ୱରାନ୍ୱିତ କରାଯାଉଛି, ତେଣୁ ପ୍ରଚାରରେ ଆମେ ଆଦୌ ପଛରେ ନାହୁଁ। ସାର୍ ପିସିସି ସଭାପତି ଆଉ ଆପଣଙ୍କ ମଧ୍ୟରେ ଯୋଉ ସମନ୍ୱୟ ରହିବା କଥା ତାର ତୀବ୍ରତା ଟିକେ ବଢିବା ଦରକାର କି? ନା, ମୋର ଏବଂ ଆମର ସଭାପତି କଂଗ୍ରେସର ଯିଏ ଅଛନ୍ତି ତାଙ୍କ ସହିତ ଖୁବ୍ ଭଲ ସମ୍ପର୍କ ରହିଛି, ଏବଂ ଆମେ ନିଜ ଭିତରେ ବୁଝାମଣା ରଖିକିରି ଏସବୁ କାର୍ଯ୍ୟକ୍ରମ କରୁଛୁ। ଯାହା କାର୍ଯ୍ୟକ୍ରମ ହଉଛି ଆମେ ମିଳିମିଶି କରୁଛୁ। ସାର୍ 24 ନିର୍ବାଚନକୁ ଦେଖିକିରି କ୍ୟାମ୍ପେନ୍ କୁ କେମିତି ଅଗ୍ରଗତି ଦେବ କରିବ ବୋଲି ଭାବୁଛନ୍ତି? ଆଗାମୀ ଦିନମାନଙ୍କରେ ଆହୁରି ତୀବ୍ର ହବ ଆମର କ୍ୟାମ୍ପେନ୍, ଏବଂ ଲୋକଙ୍କର ଯୋଉ ସମସ୍ୟା ସବୁ ଅଛି ସେ ବିଷୟରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ସମସ୍ୟାକୁ ଆଣିବୁ ଏବଂ ସରକାରଙ୍କ ପାଖରେ ଥୋଇବୁ, ଜନସାଧାରଣଙ୍କ ସାମ୍ନାରେ ଥୋଇବୁ। ଏଗୁଡ଼ାକ ହେବ ଆମର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ। 5ରୁ 5 ଷ୍ଟେଟରେ କଂଗ୍ରେସ ଆସିବା ସମ୍ଭାବନା ରହିଛି ବୋଲି ଯେଉଁ ଲୋକମାନେ କହୁଛନ୍ତି, ମୁଁ ଭାବୁଛି କନଫିଡେଣ୍ଟ 5ରୁ 5 ଷ୍ଟେଟରେ କଂଗ୍ରେସ ଆସିବ, ଏବଂ ସେ କଂଗ୍ରେସ ଆସିଗଲା ପରେ ନିଶ୍ଚିତ ଭାବରେ ଓଡ଼ିଶାରେ ତାର ପ୍ରଭାବ ପଡ଼ିବ। ସାରା ଭାରତବର୍ଷରେ ପଡ଼ିଲା ପରେ ଓଡ଼ିଶା ସାଙ୍ଗେ ସାଙ୍ଗେ ଭାରତବର୍ଷରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଓଡ଼ିଶାରେ କଂଗ୍ରେସ ଧିମେଇ ଯାଇନି, ଆମର ଜୋରସୋର ଚାଲିଛି। ଆଗକୁ ଯେଉଁ ପ୍ରୋଗ୍ରାମ ମାନେ ଅଛି ଆମେ କହୁନୁ, ବର୍ତ୍ତମାନ ନେକ୍ସଟ ଆମର AICC ଇନଚାର୍ଜ ଡକ୍ଟର ଚେଲା କୁମାର ଯେବେ ଆସିବାର କାର୍ଯ୍ୟକ୍ରମ ରହିଛି, ତାପରେ ସବୁ ଆମର ଯେଉଁ କାର୍ଯ୍ୟକ୍ରମ 2-3 ଦିନ ପରେ ରହିଲା ପରେ ଆମର ଗୁଡ଼ାଏ କାର୍ଯ୍ୟକ୍ରମ ଆମ ହାତକୁ ନେଇଛୁ। ନିଶ୍ଚିତ ଭାବରେ ପଡ଼ିବ ପ୍ରଭାବ ଚାରିଆଡ଼େ। ଯେତେବେଳେ କଂଗ୍ରେସ ଆସି ବସୁଛି, ଲୋକମାନଙ୍କର ଯେଉଁ ମେଣ୍ଟାଲିଟି ଯେ ନାହିଁ, BJP ଯାହା କହିଥିଲା କେନ୍ଦ୍ରରେ ସେସବୁ ଖାଲି ଧୂଆଁବାଣରେ ଗଲା। ବଡ଼ ବଡ଼ ସ୍ୱପ୍ନ ଦେଖିଲେ କିନ୍ତୁ କିଛି କରିପାରିଲେ ନାହିଁ। ତାଙ୍କ ସାନ ଭାଇ BJD ସରକାର ଅଛନ୍ତି, ଯାହା ଯାହା କହିଗଲେ କିଛି କରିପାରୁନାହାନ୍ତି। କେବଳ ଇଲେକ୍ସନ୍ ଆସିଗଲେ ଖାଲି ଘୋଷଣା କରୁଛନ୍ତି, ଇଲେକ୍ସନ୍ ସରିଗଲେ କିଛି କରୁନାହାନ୍ତି, ନଥିଙ୍ଗ। ଗୋଟେ ପରେ ଗୋଟେ ଯୋଜନା ଫ୍ଲପ୍ ହେଇକରି ବସିଲାଣି। ତେଣୁକରି ଆଗାମୀ ଦିନରେ ପୁଣି ଯେଉଁ BJD ସରକାର ସମୟରେ ଯେଉଁ 24 ବର୍ଷର ଇତିହାସ। ଆପଣ କ୍ୟାମ୍ପେନ୍ ଷ୍ଟ୍ରାଟେଜି ତିଆରି କରିବା, ସୋସିଆଲ ମିଡ଼ିଆ ତିଆରି କରିବା, ଡିଜିଟାଲ ପ୍ଲାଟଫର୍ମରେ ଦଳକୁ ପପୁଲାରାଇଜ୍ କରିବା, ଯେମିତି କାର୍ଯ୍ୟ କରୁଛନ୍ତି ସେମିତି ଟଚ୍ ଦେବେ କଂଗ୍ରେସର କ୍ୟାମ୍ପେନ୍ରେ, ଏବଂ ଇସ୍ୟୁ ବାଛିବେ, ସେ ଇସ୍ୟୁକୁ ନେଇକରି କଂଗ୍ରେସ ଆଗକୁ ଯିବ। କିନ୍ତୁ ଆ ଭିତରେ ଅନେକ ମାସ ବିତିଗଲାଣି ସେ କ୍ୟାମ୍ପେନ୍ କମିଟି ଚେୟାରପର୍ସନ୍ ହେବା, କିନ୍ତୁ ଏପର୍ଯ୍ୟନ୍ତ ସେମିତି ଗୋଟେ ଠୋସ୍ ତାଙ୍କର କାର୍ଯ୍ୟକ୍ରମ ଦେଖିବାକୁ ମିଳୁନାହିଁ। ପିଲା ଯେମିତି ପାଠ ରିଭିଜନ୍ କଲା ଭଳିଆ ଏପର୍ଯ୍ୟନ୍ତ କଂଗ୍ରେସ ମାନେ ଲାଗୁନାହିଁ ଯେ ସେମାନେ ଜାଗ୍ରତ ହୋଇଛନ୍ତି। କେଉଁ ପ୍ରସଙ୍ଗ ନେଇକି ଦଳ ଆଗକୁ ବଢ଼ିବ, କିଭଳି ସରକାରଙ୍କୁ ଘେରିବ, କିଭଳି ଜନସାଧାରଣଙ୍କର ହୃଦୟକୁ ଜିତିବ, ସେ ନେଇକରି ଏପର୍ଯ୍ୟନ୍ତ ଗୋଟେ ବଡ଼ ଧରଣର କିଛି ମାନେ ଚିତ୍ର ଦେଖିବାକୁ ମିଳୁନାହିଁ।